ହ୍ୟାଲୋ ସାଙ୍ଗମାନେ, ଆଜି ଥିଲା ଆମ ସାଣ୍ଟକାର ଜନ୍ମଦିନ। ଆଉ ଏଠି ଆମେ ଟିକେ କେକ୍ ଆଣିବାକୁ ଯାଇଥିଲୁ। ଆଉ ଦେଖୁନାହାନ୍ତି କେକ୍ ଫ୍ୟାକ୍ଟରୀର ହାଇଜେନିକ ସୁବିଧା ବହୁତ ବଢିଆ ଅଛି, ପରିଷ୍କାର ପରିଚ୍ଛନ୍ନ ଅଛି। ଆଉ ଆମ ଭାଇଙ୍କୁ କହିଦେଲୁ ଟିକେ ଆମ ପାଇଁ ଭଲ କେକ୍ ଗୋଟେ ଦେଖାଅ। ଭାଇ ଏମିତି 3-4ଟା କେକ୍ ଦେଖେଇଲେ ଆମକୁ ଗୋଟେ କେକ୍ ଟେ ଚଏସ୍ ଆସିଲା। ତାପରେ ଆମେ କେକ୍ କୁ ପାର୍ସଲ କରିକି ନେଇକି ଆସିଲୁ। ବାଟରେ ଆସୁ ଆସୁକା ଟିକେ ବର୍ଷା ହେଲା। ବର୍ଷା ଏତେ ଜୋରସରେ ହେଲା ଯେ ଗାଡି ଚଲେଇ ହେଲାନି। ତାପରେ ଗାଡି ରଖିକି ଆମେ ଟିକେ ଗୋଟେ ଜାଗାରେ ଛିଡା ହେଇଗଲୁ। ତାପରେ ବର୍ଷା ଛାଡିଲା ପରେ ଆମେ ଘରକୁ ଆସିଲୁ। ଏଇଟା ହଉଛି ଆମ ସାଙ୍ଗଙ୍କ ଘର ଭିତରକୁ ଏଣ୍ଟ୍ରି କଲା ବେଳକୁ ବଡ ଭାଇ ଯାଉଛି ବାହାରକୁ। ଆଉ ସାଙ୍ଗ ଏଠି ମାଗୁଛନ୍ତି କେକ୍ କାଟିବା ପାଇଁ ଛୁରୀ ଟା ଦରକାର, ତ ଛୁରୀଟା ମୋ ପାଖରେ ଥିଲା। ମୁଁ କହିଲି ଚାଲ ମୁଁ ନେଇକି ଯାଉଛି। ତାପରେ ଦେଖୁନାହାନ୍ତି ଆମ ଭଣଜାକୁ ଏତେ ନିଦ ଯେ ମୁଁ ଯେତେ ଡାକୁଛି ଆସେ କେକ୍ କାଟା ହବ, ଜମାରୁ ଆସୁନି। ଦେଖନ୍ତୁ ଆମ ସାଙ୍ଗମାନେ ସମସ୍ତେ ରେଡି ହେଇଗଲୁ। ତାପରେ କେକ୍ କାଟିବା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। जोर शोर चले रे तैयार देखी बुझाई सकल भाई मूवी प्रीमियर राती अधारू जोर शोर चले रे तैयार देखी बुझाई सकल भाई मूवी प्रीमियर भाई पटुआर देखी सब छानिया सते बाली जतरा दिनिया भाई पटुआ କେକ୍ କଟାକଟି ସରିଲା ପରେ ଏଠି ଫଟୋ ସୁଟ୍ ଷ୍ଟାର୍ଟ ହେଲା। ଦେଖୁନାହାନ୍ତି ମାମା, ବଡ ମାମା, ଦିଦି, ଭାଉଜ, ଅପା ସମସ୍ତେ କେମିତି ସାଣ୍ଟୋକାକୁ କେକ୍ ଖୁଆଇ ଦଉଛନ୍ତି। ତାପରେ ମୁଁ ଟିକେ ଫଟୋ 2-4ଟା ଉଠେଇଦେଲି ତାଙ୍କର। ଆଉ ଏବେ ସମସ୍ତେ ଖାଇବାକୁ ଯାଉଛନ୍ତି। ଦେଖୁନାହାନ୍ତି ଆମ ଅପା କେମିତି ଥାଳି ଧରିକି ଆଇଲାଣି। ହଉ ଚାଲ ଯିବା ଖାଇବାକୁ। ଭୋଜିରେ ଭେଜ ବିରିୟାନୀ ହେଇଥିଲା। ଯେହେତୁ ଏଇଟା କାର୍ତ୍ତିକ ମାସ ପଡିଛି, ତେଣୁ ବହୁତ ଲୋକ ସାଧା ଖାଇବେ, ସେଇ ସକାଶେ ଭେଜ ବିରିୟାନୀ ହେଇଥିଲା। ଆଉ ଏବେ ଆମ ଭାଇ ବଢା ବଢି କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲେ। ଭାଉଜ ଆସିଲେ ବୋଲି ସେ ଆଗୁଆ ଗୋଟେ ପ୍ଲେଟ ରେଡି କରିକି ରଖିଦେଇଛି। ଭାଇରେ ଆମକୁ କୋଉ ଦିନ ଦେଇଥିଲୁ ଏମିତି? ଏମିତି ସବୁ ମଜାମସ୍ତି ଭିତରେ ଆମ ବର୍ଥଡେ ବୟ ଆସିକି ପହଞ୍ଚି ଯାଇଥିଲା। ଆଉ ବର୍ଥଡେ ବୟ ଆସିକି କହିଲେ ହ୍ୟାଲୋ ଗାଇସ୍। ତାପରେ ଆମ ଖାଇବା କାର୍ଯ୍ୟକ୍ରମ ଚାଲିଥିଲା। ଏପଟେ ମାମା କହିଲେ ଟିକେ କଚୁମ୍ବର ପୁଅ ଆଣିବ। ତାପରେ ମୁଁ କଚୁମ୍ବର ନେଇକି ମାମାଙ୍କୁ ଦେଇଦେଲି। ତାପରେ ଏପଟେ ଦେଖିଲା ବେଳକୁ ଅପା ହେରିକା ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି। ଆଉ ଦେଖନ୍ତୁ ଏପଟେ ବଡ ମାମା ବି ଖାଇବାରେ ବ୍ୟସ୍ତ ଅଛନ୍ତି। ପ୍ଲେଟରେ ତ ଆଉ ଖାଇବା ନାହିଁ। ତାପରେ ଏପଟେ ଆମ ଭାଇ ଦେଖନ୍ତୁ ତାଙ୍କ ଏକ୍ସପ୍ରେସନକୁ। ଏ ଭାଇ କି ହସ ଭାଇର। ତାପରେ ଏମିତି ସବୁ ମଜାମସ୍ତି କଲା ପରେ ଆମେ ତାପରେ ଫାଇନାଲି ଖାଇବାକୁ ଲାଗିଗଲୁ। ଦେଖନ୍ତୁ ଏଠି ମିଥୁନ ବାବୁଙ୍କ ଖାଇବା ସଇଲାଣି। ତାପରେ ଆମ ବର୍ଥଡେ ବୟକୁ ଲାଷ୍ଟ ୱିଶ କରିକି ମୁଁ ଘରକୁ ବାହାରିଲି। ନମସ୍କାର, ଜୟ ଜଗନ୍ନାଥ।